ରାଜ୍ୟରେ କରୋନା କହର ବଢ଼ିବାରେ ଲାଗିଛି ଦୈନିକ ମୃତ୍ୟୁ ସଂଖ୍ୟା। ଏହାସହ ପଜିଟିଭଙ୍କ ସଂଖ୍ୟା ବି ବଢ଼ୁଛି। ଗତ 24 ଘଣ୍ଟା ମଧ୍ୟରେ 28 ମୁଣ୍ଡ ନେଇଛି ମହାମାରୀ। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। 24 ଘଣ୍ଟା ମଧ୍ୟରେ 12852 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,92,382ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 7,195 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 5,657 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ସେବଡ଼ ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 35 ଦିନ ପରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ 2.5 ଲକ୍ଷରୁ କମ୍ କେସ୍ ସାମ୍ନାକୁ ଆସିଛି। ଆଜି 24 ଘଣ୍ଟାରେ 2,40,842 ନୂଆ ପଜିଟିଭ ରହିଛନ୍ତି। ପୁଣି 3,741 ଜଣଙ୍କ ଜୀବନ ନେଇଛି ଭାଇରସ। ଆଜି ତାମିଲନାଡୁରୁ ସର୍ବାଧିକ 35,873 ପଜିଟିଭ ବାହାରିଛନ୍ତି। ସେପରି କର୍ଣ୍ଣାଟକରୁ 31,000 ଓ କେରଳରୁ 28,514 ଆକ୍ରାନ୍ତ ରହିଛନ୍ତି। ଆଶ୍ୱସ୍ତିକର ଖବର ହେଉଛି, ଗତ 10 ଦିନରେ ନୂଆ କେସ୍ର ସଂଖ୍ୟା 30% କମିଛି। ଆଜି କେବଳ 2ଟି ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 30,000 ଉପରେ ରହିଛି।